ଜଗନ୍ନାଥଙ୍କୁ ଚକା ବୈଠୁ ଉପରେ ବସିଥିବା ସେ ଚକା ନୟନ ଆନନ୍ଦ କଦମ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରି ଅଥପଟ ସେବାୟତ ମାନେ ଅଛନ୍ତି ସବୁ ସେବାୟତ ମାନେ ଯୋଉମାନେ ଜଗନ୍ନାଥଙ୍କୁ ଶୃଙ୍ଗାର କରନ୍ତି ଯୋଉମାନେ ଜଗନ୍ନାଥଙ୍କୁ ଶୃଙ୍ଗାର କରନ୍ତି ଜଣେ ବାବା ବାବା ଆମେ ଆପଣଙ୍କ ପାଇଁ ଜିନିଷ ନେଇକି ଯିବୁ ଜଗନ୍ନାଥଙ୍କ ଜିନିଷ ନେଇକି ଆସିଛୁ ଆପଣ ଆମକୁ ଦେଖୁଛନ୍ତି ନଟାକି ଆପଣ ପଢୁଛନ୍ତି ନା କଣ ହେଲା କହୁନାହାନ୍ତି ସେଠି ବାବା ଦଳ କରୁଛନ୍ତି ନା କଣ ହେଲା କହୁନାହାନ୍ତି ପ୍ରେମୀ କତ ଦଳ ନା କଣ ଅଛି କହୁନାହାନ୍ତି ନା ଆମେ ବାବାଙ୍କ ପାଇଁ ଜଗନ୍ନାଥଙ୍କ ଜିନିଷ ନେଇକି ଆସିଛୁ ନା କଣ ନେଇକି ଆସିଛୁ ନା ଆମେ ଜଗନ୍ନାଥଙ୍କ ପାଇଁ ଚନ୍ଦ୍ର ନେଇକି ଆସିଛୁ ସେଇଠୁ ଦୌଡ଼ି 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 ଆଇଲୁ ଆପଣ ନେଇକି ଅଧା ବାଟରେ ପହଞ୍ଚିଲେ ନା ହଉ ତାହେଲେ ଅମୃତ ହେଇଗଲା ଆନନ୍ଦ ହେଇଗଲା କିନ୍ତୁ ସେ ଅନ୍ତରକୁ କହୁଛନ୍ତି ହଉ ଠିକ ଅଛି ଯାହା ହଉ ଜଗନ୍ନାଥ ପାଇଗଲା କରୋନା ହେଇଗଲା ଦିଅନ୍ତୁ ଟିକେ ସେ ଚନ୍ଦନକୁ ଟିକେ ଦିଅନ୍ତୁ ଆମେ ଟିକେ ପାଇଛୁ ସେ ପ୍ରସାଦ ରୂପେ ଭାବି ସେ ଚନ୍ଦନକୁ ଟିକେ ପାଇଛୁ ସାଙ୍ଗେ ସାଙ୍ଗେ ଚନ୍ଦନ ଟିକେ ନେଇ ଆସି ତାଙ୍କର କାହାକୁ ଦେଖା କରିବାର ଥିଲା ତ କାଗଜରେ ଚନ୍ଦନକୁ ନେଇକି ଗଲେ ଆମେ ଅଛୁ ସେ ପାଖରେ ଆମକୁ ହଳଦିଆର ଗୋଟେ ବସ୍ତ୍ର ପିନ୍ଧେଇ ଦେଲେ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କର ଆଣିକି ଦେଇଦେଲେ ହଉ ଆଜ୍ଞା ଆପଣ ଆସିଲେ ସେଇଥିପାଇଁ ଆପଣଙ୍କୁ ବହୁତ ଖୁସି ଲାଗିଲା ଆପଣ ଆସୁଛନ୍ତି ଆମେ ଟିକେ କେମିତି କହୁନାହାନ୍ତି ଆପଣ ଜଣେଇଦେବା କଥା ଆଜ୍ଞା କ୍ଷମା କରିବେ ମୁଁ ଜଣେଇନି ଆପଣଙ୍କୁ ନା ହଉ ଠିକ ଅଛି ଆଜ୍ଞା ଠିକ ଅଛି ମୁଁ କହିଲି ଆପଣ ଆଜ୍ଞା ପୁଣି ଦେଖା କରିବେ ପୁଣି ଯାଇଥିଲେ ଆହୁରି କେତେ ଆସିଲେ ଦେଖା କରିବେ ପୁଣି ଆଇଲେ ଆଜ୍ଞା ଆପଣ ପଢଉଛନ୍ତି କେମିତି ଆପଣ ପୁରୀ ଯେମିତି କୁହନ୍ତି ଆପଣ ଜାଣିଛନ୍ତି କୁଆଡେ ଯାଉଛ ଆମେ ଆସୁ ତ ବାବୁ ତମେ ଘରେ ପଢୁଛ ଆଜିକି ଆମେ କେଉଁ ଜଣ ତମ ପାଖରେ ଅଧା ବାଟ ପଳେଇଲାଣି ସେମିତି କହିବେ ଆପଣ ସବୁ ଜାଣିଥିଲେ ଏତେ ପ୍ରେମୀ ସେମାନେ ଯେତେବେଳେ ଆମେ ଶ୍ରୀମନ୍ଦିର ଭିତରେ ବଢାରେ ଯାଉଥିବେ ଭକ୍ତମାନେ ସବୁ ଥିବେ ଯୋଉମାନେ ସୁଆର ମାନେ ଥିବେ ମହାପ୍ରସାଦକୁ ଟିକେ ଥିବେ ପ୍ରେମରେ ସେମାନଙ୍କ ସମସ୍ତେ ସବୁ ଜଗନ୍ନାଥଙ୍କ ପ୍ରାନ୍ତରେ ଦେଖା ଯାଉଛନ୍ତି ସେ ପ୍ରେମରେ ଅଛନ୍ତି ବୋଲି ସବୁବେଳେ ଖାଲି ତାଙ୍କ ଆତ୍ମା ଜଗନ୍ନାଥ ସମସ୍ତଙ୍କୁ ଦେଖା ଯାଉଛନ୍ତି କାହିଁକି ନା କଷ୍ଟ जगन्नाथ महाप्रभु की अति सुंदर भाव कुआगला महाप्रभु श्री जगन्नाथ जगन्नाथ